ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଲିପ୍ସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଶ୍ରିତ ଡାଏରୀକୁ। ଆଜି ମୋର ରେସିପିଟି ହେଉଛି ଭେଣ୍ଡି ଦହି। ଆସନ୍ତୁ ତା'ର ପ୍ରସ୍ତୁତି ଜାଣିବା। ଏଠି ମୁଁ 400 ଗ୍ରାମର ଭେଣ୍ଡିକୁ ଭଲ ଭାବରେ ଧୋଇ କାଟି ନେଇଛି। ଏଠି ମୁଁ ଗୋଟେ ବାଉଲରେ ଗୋଟେ କପ୍ ଦହି ନେଇ ନେଇଛି ଏବଂ ସେ ଦହିଟିକୁ ଭଲ ଭାବରେ ଗୋଳେଇ ନେଇଛି। ସେଥିରେ ମୁଁ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ଏଡ଼୍ କରୁଛି, ତାପରେ ଗୋଟେ ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର, ଗୋଟେ ସ୍ପୁନ୍ ଚିକେନ୍ ପାଉଡ଼ର ଆଉ ସେଥିରେ ଏଡ଼୍ କରି ନେଉଛି ଗୋଟେ ସ୍ପୁନ୍ ଜିରା ପାଉଡ଼ର। ମସଲାଟିକୁ ଭଲ ଭାବରେ ଗୋଳେଇ ଦେବା ଦହିରେ। ବର୍ତ୍ତମାନ ମସଲାଟି ଆମର ରେଡ଼ି ହେଇଯାଇଛି। ଏଠି ଗୋଟେ ମୁଁ ପେନ୍ ନେଇ ନେଇଛି। ପେନ୍ଟି ଗରମ ହେଲା ପରେ ସେଥିରେ କିଛି ମୁଁ ତେଲ ଦେଇ ଦେଉଛି। କାଟିଥିବା ଭେଣ୍ଡିକୁ ସେଥିରେ ମୁଁ ପକାଇ ଭଲ ଭାବରେ ଭାଜି ନେଉଛି। ଭେଣ୍ଡିଟି ଭଲ ଭାବରେ ଭାଜି ହେଇଗଲାଣି। ଭେଣ୍ଡିଟିକୁ ଗୋଟେ ପାତ୍ରରେ କାଢ଼ି ନେଇ ସେଇ ପେନ୍ରେ ମୁଁ ଆଉ କିଛି ତେଲ ଦେଇ ଦେଉଛି। ତେଲ ଗରମ ହେଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ସେଥିରେ ମୁଁ ଭଲରେ ଗୋଳେଇ ନେଉଛି। ସେଥିରେ ଗୋଟେ ମୁଁ କଞ୍ଚା ଲଙ୍କା ପକାଉଛି। ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡ ପକାଉଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଏମିତି ତେଲରେ ଗୋଳେଇ ନେଲେ କଲର୍ଟି ଭଲ ଆସିବ। ରେଡ଼ି ରଖିଥିବା ଦହିକୁ ପିଆଜରେ ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରୁଛି। ତେଲ ଗୁଡ଼ା ବର୍ତ୍ତମାନ ଉପରକୁ ଉଠି ପଡ଼ୁଛି। ମସଲାରୁ ତେଲଟି ଛାଡ଼ିଗଲାଣି। ଏବେ ଆମର ମସଲାଟି ରେଡ଼ି ହେଇଗଲାଣି। ଭାଜି ରଖିଥିବା ଭେଣ୍ଡିକୁ ବର୍ତ୍ତମାନ ମସଲାରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ମୁଁ ସେଥିରେ ଗୋଟେ କପ୍ ପାଣି ଏଡ଼୍ କରୁଛି। ବର୍ତ୍ତମାନ ଆମର ଦହି ଭେଣ୍ଡି ରେଡ଼ି ହେଇଯାଇଛି। ତ ଏକୁ ଆମେ ସର୍ଭ କରିନେବା। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ। ଜୟ ଜଗନ୍ନାଥ।